नमस्कार मंतव्य को स्वागत करुछि मु शक्ति आमे भी कोरोना योद्धा ए कथा कहउछंती राज्यर समस्त मेडिसिन स्टोर बा जो ड्रगिस्ट केमिस्ट व्यवसाय सहित जो माने संप्रुक्त एवं से दाबी से माने रखुछंती जे आमे जेहेतु जितेबेले लॉकडाउन शटडाउन होउछि जितेबेले सब किछि बंद हो जाउछि किंतु मेडिसिन स्टोर खुला रहउछि एवं आमे लगातार संघर्ष करुछु मेडिसिन लोकमानकु जगाई दउछु एवं 24 घंटा आम सेवा लोक पहुँचाऊ आमको कोरोना योद्धार मान्यता दिंतु सरकार एक कथा दावी कर राज्यर समस्त ड्रगिस्ट आ केमिस्ट माने से माने एक चेतावनी देती जदि सरकार से दावी न शुणी तेल से माने मेडिसिन स्टोर गुड़ी को बंद रखिदेवे लोक मेरे मेडिसिन पहुँची पार ना ये मेडिसिन स्टोर व्यवसाय सहित तो जो माने संप्रुक्त अच्छा गत प्रथम फेज जिते आसाला प्रथम लहर जिते आसी अनेक से भितर प्राण हर संक्रमित होते एथर भी बहुत लोग संक्रमित होती तो से जीवन प्रति रिक्स रोचे रिक्स सत्वे से लोक मानू मेडिसिन किभली भाव में लोक मैंने पाई तो से अहरह कार्य करेणु तर दावी होती से कोविड योद्धार मान्यता दि जाऊ तो ये प्रसंगे आज रही मंतव्य आलोचनापे आम सहित जोड़ी होती प्रगति महांती जेकि खोर्धा जिला ड्रगिस्ट आउ क्रेमिस्ट आसोसीएसन सभापति अच्छा आम सहित अच्छा डॉक्टर कैलाश विश्वाल अच्छा एवं डॉक्टर मधुसूदन मिश्र आम सहित जोड़ी हे पूर्वतन सभापति ओमसा आप समस्त स्वागत करुच्ची प्रथम प्रगति बाबू आपंकर रिएक्शन नाक चाहिए जे प्रकृत आप कौन चाहते सरकार सर आगे आप अपन सुनी पंत आ गया अपन को सुनी पर छकंतु प्रगति बाबू हेलो आ गया अपन सुनी पर तुम तो हां आ गया सुनी पर छु अपन कोंतु प्रगति बाबू हां कोंतु सर प्रश्न कोंतु ने हमें जानियो को चाहु जे जो डिमांड अपन रखु छंती आज कोविड वॉरियर भाव रे घोषणा करा जाऊ कोन अपन सरकार गोट चाहु छंती एग्जैक्टली आम आज्ञा देखु सरकार को गला फास्ट वेव रु आम आम रिप्रेजेंटेशन दे आम कह कथा मेडिसिन गोटे आज्ञा एमती व्यवसाय मु तो कह जो गोटे कोरोनार फास्ट फेज आई गोटे विश्व द्वितीय था सेकेंड है गोटे द्वितीय विश्व द्वितीय ता देह सब योद्धा डिक्लेयर करा मो कह कथा आप देखु सर डॉक्टर नर्स हेल्थ वर्कर तापर जदि सब किए एक्सपोजर होते हैं मेडिसिन दुकानी मुझे कहूँ मेडिसिन दुकानी एक्सपोजर होगा जदि जो डाक्टरखाना जाटलिस्ट जापर किए चिकित्सा कर जड़े नेगेटिव कि पॉजिटिव आम कि जापर आज्ञा गला वर्ष आम बहुत प्राण जाइए आज्ञा फास्ट वेव्रे सेकेंड वेव्रे मुझे कौच बर्तमान बहुत जीवन त्याग कले एवं इत्ते लोक एकदम क्रिटिकल स्टेज रे वर्तमान चिकित्सित होती चारिड़े मुझको कौन आउ कह गोटे कथा कह कथा सरकार को ये जन कथा आपण मानकर एड़े एड़े लोक सब बस आपण मैंने डिसीजन नौ समस्त को स्वागत करुचु स्वागत कर किसी मना ना जहाँ को आप कर कौन आम कथा शुणुना गोटे कथा कहार अच्छी से भाविया दरकार जदि मैक्सिमम पॉजिटिव लोक आम पाक आसमर राज्य में टोटाल 20,000 दोकानी आम जिले में 3,500 दोकानी आम जदि अफेक्टेड हो घर को गलु आम फैमिली मेम्बर 5 जन आम एम्प्लॉई 5 जन आप हिसाब करूँ 1.5 लाख 2 लाख टपिज सरकार कहे आम लोक भी सुपर स्प्रेडर भाव में मानने जापर से आसपे संक्रमित आम करेंगे करेंगे तेणु सरकार को आम कह क्या जदि आम आपण मानवा जगह असुविधा कौटी अच्छी आपको कोविड किंतु कौन सी प्रकार उत्तर से आसुनी मान्यवर मुख्य शासन सचिव आपणकर एडिशनल चीफ सेक्रेटरी प्रदीप महापात्र सर जी हेल्थ डिपार्टमेंट दायित्व अच्छा आ मुख्यमंत्री की भी चिट्ठी लिखुचु कि मुख्यमंत्री पहुंचार आमर से कैपेसिटी ना
କିନ୍ତୁ ମୁଁ ଏତିକି ଚାହୁଁଛି ଯଦି ଏକଥା ସରକାର ନିଜେ ଅନୁଭବ ନ କରିବେ ଆଗାମୀ ଖୁବ ଅଳ୍ପ ଦିନ ଭିତରେ ଆଜି ସବୁ ଜିଲ୍ଲାରୁ ଫୋନ ଆସୁଛି ଭୁବନେଶ୍ୱରରୁ ଫୋନ ଆସୁଛି କଟକରୁ ଫୋନ ଆସୁଛି ବ୍ରହ୍ମପୁରରୁ ଫୋନ ଆସୁଛି ଭାଇ ବନ୍ଦ କରିଦେବା ରହିଯାଅ ଆମେ ଲୋକଙ୍କ ସାଙ୍ଗେ ଜଡିତ ହେଇକି ଅଛେ ସରକାରଙ୍କୁ ଗୋଟିଏ ଚାନ୍ସ ଆମେ ଦବା ଆଜି ଗୋଟିଏ ଚାନ୍ସ ଚତୁର୍ଥ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ମୁଁ କହୁଛି ଆପଣମାନଙ୍କୁ ଧନ୍ୟବାଦ ଦେବି ସରକାରଙ୍କୁ ଆମେ ଗୋଟିଏ ଚାନ୍ସ ଆଉ ଦଉଛୁ ଯଦି ନ ଶୁଣିବେ ଆମେ ସଟ୍ଡାଉନ୍ କରିବାକୁ ବାଧ୍ୟ ତ ଚେତାବନୀ ଆପଣ ଦଉଛନ୍ତି ସରକାରଙ୍କୁ ଯେ ଦାବି ନ ଶୁଣିଲେ ଆପଣମାନେ ସଟ୍ଡାଉନ୍ କରିବେ ଏ ଦାବି ଡ୍ରଗିଷ୍ଟ କେମିଷ୍ଟ ସଂଘ ପକ୍ଷରୁ ଯେଉଁ ଦାବି ରଖାଯାଇଛି ଯେଉଁ କଥା ପ୍ରଗତି ବାବୁ ରଖୁଥିଲେ ଯେ ଆମେମାନେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କ ପରେ ଯଦି କଣ୍ଟାକ୍ଟରେ କିଏ କୋଭିଡ଼ ପେସେଣ୍ଟମାନଙ୍କ ସହିତ ସଂକ୍ରମିତଙ୍କ ସହିତ କଣ୍ଟାକ୍ଟରେ ଡାଇରେକ୍ଟଲି କିଏ ଯଦି ଆସୁଛନ୍ତି ସେମାନେ ହେଉଛନ୍ତି ଯେଉଁମାନେ ମେଡ଼ିସିନ ଷ୍ଟୋର ବ୍ୟବସାୟ ସହିତ ସମ୍ପୃକ୍ତ ତେଣୁ ସେମାନଙ୍କୁ ମଧ୍ୟ କୋଭିଡ଼ ୱାରିୟରର ମାନ୍ୟତା ଦିଆଯାଉ ପ୍ରଥମ ୱେବ୍ ଯେତେବେଳେ ଆସିଥିଲା ସେତେବେଳେ ବି ଦାବି ରଖିଥିଲେ ସେକେଣ୍ଡ ଲହର ଯେତେବେଳେ ଆସିଛି ଏବଂ ସମସ୍ତଙ୍କୁ ଚିନ୍ତାଗ୍ରସ୍ତ କରିଛି ତ ସେତେବେଳେ ବି ସେମାନେ ଏ ଦାବି ରଖୁଛନ୍ତି ଡକ୍ଟର କୈଳାଶ ବିଶ୍ୱାଳଙ୍କ ରିଆକ୍ସନ୍ ମୁଁ ନେବାକୁ ଚାହିଁବି ଡକ୍ଟର ବିଶ୍ୱାଳ ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ୍ ଯେଉଁ ଦାବି ରଖୁଛି ଏ ଦାବି କେତେ ଯୁକ୍ତିଯୁକ୍ତ ଆପଣଙ୍କୁ ଲାଗୁଛି ସେମାନେ କରୋନା ୱାରିୟର ପାଇ ଯୋଗ୍ୟତା ପାଇବା ବା ସେମାନଙ୍କୁ ମାନ୍ୟତା ମିଳିବା ଉଚିତ ନା ନାହିଁ ସମସ୍ତଙ୍କୁ ନମସ୍କାର ମୁଁ ଭାଇଙ୍କର କଥା ଶୁଣୁଥିଲି ମୋ କଥା ଅଡିବୁଲ ଅଛି ଆଜ୍ଞା ଆଜ୍ଞା ହଁ ତ ଡେଫିନେଟଲି ଯେତେବେଳେ ଫାର୍ଷ୍ଟ ୱେଭ୍ ଆସିଥିଲା ଯଦି ଆମେ କହିବା ଯେ ଡକ୍ଟର୍ସ ପାରାମେଡ଼ିକ୍ସ ମାନଙ୍କୁ ଛାଡ଼ିଲା ପରେ ଯଦି ଆଉ କୌଣସି ପ୍ରଫେସନାଲ ବେଶୀ ଏକ୍ସପୋଜ୍ ହେଇଥିବେ ତ ଡେଫିନେଟଲି ଆମର ମେଡିସିନ ବ୍ୟବସାୟ ସହିତ ଜଡିତ ଥିବା ସମସ୍ତ ଭାଇ ସମସ୍ତ ଡିଷ୍ଟ୍ରିବ୍ୟୁଟର ପ୍ଲସ୍ ମେଡିସିନ ଷ୍ଟୋର ଯେଉଁମାନେ ଆମର ଭାଇମାନେ ସେଲ୍ସରେ ଅଛନ୍ତି କାଉଣ୍ଟର୍ସରେ ଅଛନ୍ତି ସେମାନେ ସମସ୍ତେ ବି ବହୁତ ସାରା ପେସେଣ୍ଟଙ୍କ କଣ୍ଟାକ୍ଟରେ ଆସୁଛନ୍ତି ମୁଁ ଏଥିରେ ଏକମତ ଯେହେତୁ ଆମର ଗୋଟେ ଏଇଟା ଜନବହୁଳ ଦେଶ ଏବେ ଏଥିରେ ବହୁତ ସାରା ଲୋକ ଓଭର ଦି କାଉଣ୍ଟର ମେଡିସିନ ଏବେ ବି ନେଉଛନ୍ତି ଏବଂ ଏଇ କୋଭିଡ ପରିପ୍ରେକ୍ଷୀରେ ଯେମିତିକି ବହୁତ ସାରା ମେଡିସିନ ଯେମିତି ମଲ୍ଟିଭିଟାମିନ୍ସ ହଉ କିମ୍ବା ଭିଟାମିନ୍ ସି ହଉ ପାରାସିଟାମଲ୍ ହଉ ଯୋଉଟାକି ଡେଲି ୟୁଜ୍ ଡ୍ରଗ୍ସ ସେଇଟା ସେମାନେ ଓଭର ଦି କାଉଣ୍ଟର ବି ପରଚେଜ କରୁଛନ୍ତି ତ ଡେଫିନେଟଲି ଯୋଉ ଭାଇମାନେ ସେଠି ସେଲ୍ସରେ ରହିଲେ କିମ୍ବା କ୍ୟାସ୍ କାଉଣ୍ଟରରେ ରହିଲେ ତ ସେଇଠି ବହୁତ ସାରା ଜନସମାଗମ ହଉଛି ଆଉ ସେଥିରେ ସେମାନଙ୍କର ଇନଫେକ୍ସନ ହବାର ସମ୍ଭାବନା ବି ବହୁତ ଅଧିକ ଅଛି ହଁ ମୁଁ ଏଥିରେ ନିଶ୍ଚିତ ଭାବରେ କହିବାକୁ ଚାହିଁବି ସରକାରଙ୍କୁ ଯେ ଯୋଉ ଭାଇମାନେ ଡାଇରେକ୍ଟଲି ସେଲ୍ସରେ ଅଛନ୍ତି ଆଉ ଡିଷ୍ଟ୍ରିବ୍ୟୁସନରେ ଅଛନ୍ତି ସେ ସମସ୍ତଙ୍କୁ ଯେମିତି ଅନ୍ୟ ପ୍ରଫେସନାଲ ମାନଙ୍କୁ ଭ୍ୟାକ୍ସିନ ଦେବାର ପ୍ରାୟୋରିଟି ଦିଆଗଲା ସେମାନଙ୍କୁ ବି ସେଥିରେ ପ୍ରାୟୋରିଟାଇଜ୍ କରାଯାଉ ସମସ୍ତ ଡ୍ରଗିଷ୍ଟ କେମିଷ୍ଟ ଭାଇମାନେ ଯେମାନେ ଡାଇରେକ୍ଟଲି ଲୋକମାନଙ୍କ କଣ୍ଟାକ୍ଟରେ ଆସୁଛନ୍ତି ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଭ୍ୟାକ୍ସିନେସନ ତ ଆଗେ ଫାଷ୍ଟ ସମସ୍ତଙ୍କୁ କରାଯାଉ ନେକ୍ସଟ ରହିଲା ଭାଇମାନଙ୍କ ଯାହା ବି ଦାବି ରହିଛି ସେମାନେ ସରକାରଙ୍କ ପାଖରେ ରଖନ୍ତୁ ଏବଂ ସରକାର ବି ସେମାନଙ୍କର ଦାବିକୁ ଆଲୋଚନାକୁ ନେଇ ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ଯେମିତିକି ଟ୍ରିଟମେଣ୍ଟରେ ଯେମିତି ଫାସିଲିଟିସ୍ ମିଳିବ ଯେମିତିକି କୋଭିଡ ଯୋଦ୍ଧା ଯେଉଁମାନେ କୋଭିଡ ଏଫେକ୍ଟେଡ୍ ହେଇକି ଡେଥ୍ ହେଇଗଲେ ତାଙ୍କୁ କିଛି ବୀମା ରାଶି ମିଳୁଛି ସେମାନଙ୍କୁ ବି ସେମିତି ବୀମା ଅନ୍ତର୍ଭୁକ୍ତ କରାଯାଉ ମୁଁ ଭାବୁଛି ସରକାର ଏବଂ ଡ୍ରଗ୍ ଆସୋସିଏସନର ତାଙ୍କର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି ଯେଉଁଟା ଡ୍ରଗ୍ ଭାଇମାନଙ୍କର ସୁବିଧା ହବ ସେମାନଙ୍କର ଜୀବନକୁ ସୁରକ୍ଷା କରାଯାଇପାରିବ ତାର ବ୍ୟବସ୍ଥା ସରକାର ବି କରନ୍ତୁ ଏଇଟା ବି ମୋର ପର୍ସନାଲ ମତ ନିଶ୍ଚିତ ଭାବରେ ତ ଯେଉଁମାନେ ଡ୍ରଗିଷ୍ଟ କେମିଷ୍ଟ ରହିଛନ୍ତି ମେଡ଼ିସିନ ବ୍ୟବସାୟ ସହିତ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନେ ମଧ୍ୟ ବହୁତ ଏକ୍ସପୋଜ୍ ହେଉଛନ୍ତି କରୋନା ସଂକ୍ରମିତଙ୍କ ସହିତ ଏକଥା ଡକ୍ଟର କୈଳାଶ ବିଶ୍ୱାଳ ମଧ୍ୟ ଏକଥା କହୁଛନ୍ତି ତ ଏ ଦାବିକୁ ସରକାର ଗ୍ରହଣ କରିବା ଉଚିତ କିନ୍ତୁ ପ୍ରଥମ ଲହର ଗଲା ଗ୍ରହଣ କଲେନି ଦ୍ୱିତୀୟ ଲହର ମଧ୍ୟ ଯେତେବେଳେ ପିକ୍ରେ ପହଞ୍ଚିବାକୁ ଯାଉଛି ତ ସେତେବେଳେ ବି ଗ୍ରହଣ କରୁନାହାନ୍ତି ସରକାର ବାରମ୍ବାର ସେମାନେ ଦାବି ରଖି ଆସୁଛନ୍ତି ଡକ୍ଟର ମଧୁସୂଦନ ମିଶ୍ର ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ ଏ ଦାବି ସହିତ ଆପଣ କେତେ ସହମତ ଏବଂ ସରକାର କାହିଁକି ବିଳମ୍ବ କରୁଛନ୍ତି ଏ ପ୍ରଶ୍ନ ସେମାନେ କରୁଛନ୍ତି କାହିଁକି ସରକାର ଏ ଦାବିକୁ ଗ୍ରହଣ କରୁନାହାନ୍ତି ସେମାନେ ପ୍ରଶ୍ନ କରୁଛନ୍ତି ଯେତେବେଳେ ସରକାର କୋଭିଡ ୱାରିୟର୍ସ ମାନଙ୍କୁ ଘୋଷଣା କରିବେ ଏବଂ ସେ ନିଷ୍ପତ୍ତିରେ ଯେଉଁମାନେ ସାମିଲ ଥିଲେ ସେମାନେ ଏମାନଙ୍କୁ ଅଣଦେଖା କରିବାର ଯୁକ୍ତି ମୁଁ ବୁଝିପାରୁ ନାହିଁ ଯଦି ତାଙ୍କର କର୍ମକର୍ତ୍ତା
कुकु बाबू माने तांग संगे आलोचना करथिबे ताले से कारणटा जणा पडथियो जे सेमान को काहे कि से तुर कोविड वारियर बाद दिया जाय तोटा आदु समितिनु नु कलास बाबू जहा कहिले ते युक्तिपूर्ण कथा कहिसंती एई माने बेसी एक्सपोज होचंती आ रिस्क रे अछंती आ कुकु बाबू जोटा कहिले तांकर माने स्प्रेड करिवार क्षमता भी बहुत अच्छी एवं तांकर फैमिली मेंबर माने भी अफेक्टेड होवार माने होवार संभावना भी बहुत रही जो माने निष्पत्ति नौचंती जे को मन को कोविड वारियर्स तांको पाकरे कोनसी युक्तिपूर्ण तथ्य अच्छी कि जे इमान को काही बात दिया जाय छी सेटा आगे गण माध्यम सेटा अनुसंधान करिवा दरकार यदि अग्रणी जो माने आगे रहिचंती युद्ध रे कोविड सहित युद्ध किए अच्छा निश्चित भाव अच्छा कहीं औषध आज जो साधारण लोक किए औषध दौर दुकान खोला रख रिस्क नहीं करे इनको कौन पे बात दि जाए आज से मैंने आज ये प्रकार कथा कहते जो कथा संपूर्ण भाव जन विरोधी किंतु से कहीं कहते ये प्रकार दाबी से उत्थापन कहीं कर परिस्थिति कहीं उत्पन्न हो मैंने दायित्व अच्छे आलोचना करी तुरंत तार निष्पत्ति नवा कथा तुरंत निष्पत्ति दरकार जो चेतावनी देखते कठोर निष्पत्ति जदि मेडिसिन स्टोर को बंद कर दिया जाए तो हाहाकार परिस्थिति सृष्टि हम सारा राज्य में तो ये हूँ सबुठ बड़ प्रश्न वर्तमान सरकार कहीं विलंब करो कथा डाक्टर मधुसूदन मिश्र उठाई प्रगति बाबू मु आपन रिएक्शन जानिया को चाहिबि आपण माने प्रथम वेब समय दाबी करथिले एबे भी दाबी करुछंती किंतु सरकार काहे कि टाळाटुळ नीति अवलंबन करुछंती आपण मानकु घोषणा करिवारे कोन आपनकु लागुछि कथा हैछंती सरकारी स्तर रे आपण माने कोन आपनकु मिलिछि प्रतिश्रुति असुविधा एया होति सर ए जो कोविड परिस्थिति जो गला वर्षटु आरंभ हला एवं वर्तमान जो चालीछि एथिरे समस्त विचलित केन्द्र सरकार विचलित राज्य सरकार विचलित जनसाधारण विचलित तेणु आम देखु गोटे चिट्ठी दौचु आम आप्रोच करुचु सब करुचु कि कौन से कागज गुड़ा डस्टबिन में फोपड़ा हो जापर कौन सन्देह कहीं गुरुत्व दौना राज्य सरकार से यही गुरुत्व दौना आमर आश्वासन गोटे एमती आश्वासन आम रास्तार जाए टायर जाली पार आगे आम कौटी बस चलाउनु कल बस बंद करदेबू कारण आम लोकों सहित एमती जड़ित अच्छु सार मत कहले जो मधुसूदन बाबू सी तो जन पुराण आम डाक्टर आश्वासन से नेता एवं भी मुझे माने नेता गोटे कथा आते कहतु आज्ञा खाली आम नुह आम पर आम कर्मचारी समस्ते खाली कथा पड़ी जे आज्ञा आमको वैक्सीनेशन प्रायोरिटी रे कर दिखाँ से कथा पड़नी आज्ञा गोटे चिठी लिखाही आज्ञा आपन को आम पैसा देवु आपन टे आम कथ आग बुझे आज्ञा से भी शुणाला आम एक भी मना करूँ आपत विश्वास करेंगे नहीं समस्त मुंडे गोटे कथा अच्छी बोधे जी औषध दोकान करोटे व्यवसायी आज्ञा व्यवसायी जमा नुह सर्विस प्रोवाइडर इट्स ए सर्विस प्रोवाइडर आज कोरोना काल में लॉकडाउन होटडाउन हो बहुत व्यवसायी संघ आसिले आग को आसिले एवं कहले भल कथा कही सका छु दिन दुई तापर आम बंद कर दू एक आम कही पारू कि आज्ञा आप मत उत्तर दिखा द्वितीय कथा कि जो चेतावनी आपंट जदि आपण मैने सरकार न शुणती जदि सबकि बंद करदे वर्तमान पर्यंत जो सेवा आपड़ जोगे आसी जो लोक बचाई आसी तो से तार तो विफल हो हाकार परिस्थिति सृष्टि हम सारा राज्य सर गोटे कथा कह सर मुझे बचिकी थी सीना सर सेवा जोगेबी ओके बचिकी सीना सेवा जोगेबी मो फार्मासीस्ट बचिकी थी आज्ञा मुझे सेवा जोगेबी मो कर्मचारी बचिकी थी मुझे सेवा जोगेबी ठीक ठीक अच्छे ठीक अच्छे दावी डॉक्टर कैलाश विश्वाल पाखु आसा चाहिए ये चेतावनी दौरान सरकार न शुणिले से सबकि बंद करदे मेडिसिन स्टोर जदि बंद हो राज्य तार कौन परिणाम पड़े तार कौन प्रभाव पड़े राज्य बाकी आम व्यवस्था अच्छी तार विकल्प व्यवस्था किसी अच्छी कंट्रोल करने
ଲୋକଙ୍କ ପାଖରେ ମେଡିସିନ ପହଞ୍ଚାଇବା ପାଇଁ? ନା, ସେମିତି କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ମୁଁ ଭାଇ ଯାହା ମତ ରଖୁଛନ୍ତି ମୁଁ ସେଥିରେ ଏକମତ। ସରକାର ବି ତାଙ୍କର ଦାବି ଗୁଡିକ ଶୁଣି ଯଥାଶୀଘ୍ର ସେମାନଙ୍କୁ ଆଲୋଚନାକୁ ଡାକନ୍ତୁ, ଏବଂ ମୋର ଆଶା ଯେ ଯଦି ଏଟା ମାଧ୍ୟମରେ ସମାଧାନ କରାଯାଇପାରିବ ତାହେଲେ ମୋର ସମସ୍ତ ମେଡିସିନ ଷ୍ଟୋର ଫାର୍ମାସିଷ୍ଟ ଭାଇମାନେ ସେଲ୍ସ ଭାଇମାନେ ସେମାନଙ୍କର ଜୀବିକା ଏବଂ ଜୀବନ ଦୁଇଟାଙ୍କ ସୁରକ୍ଷିତ ରହିବ, ତା ସହିତ ଜନସାଧାରଣ ବି ଉତ୍ତମ ସେବା ପାଇପାରିବେ ଯେମିତି ଭାଇ କହିଲେ, ଏବଂ ମୁଁ ସେଥିରେ ଏକମତ। ସେମାନେ ଦୀର୍ଘ ଦିନ ଧରି ଯେବେଠାରୁ ଲକଡାଉନ ଘୋଷଣା ହେଲାଣି ଗତ ବର୍ଷ ମାର୍ଚ୍ଚ 25 ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଛନ୍ତି। ମେଡିସିନ ଷ୍ଟୋରଟା 24 ଯୋଉମାନେ ସବୁ ଲାଇସେନ୍ସ ଅଛି ସେମାନେ ଖୋଲା ରଖି ଦିନ ରାତି 24 ଘଣ୍ଟା ଲୋକମାନଙ୍କୁ ସର୍ଭିସ ଯୋଗାଇଛନ୍ତି। ସେ ଜେନେରାଲ ମେଡିସିନ ଠୁ ଆରମ୍ଭ କରି ଆଣ୍ଟି ମେଡିସିନ କୁହନ୍ତୁ, ମାସ୍କ କୁହନ୍ତୁ, ସାନିଟାଇଜର କୁହନ୍ତୁ, ସମସ୍ତ ସେମାନେ ଯୋଗାଇ ଆସୁଛନ୍ତି। ସେମାନେ ନିରବଚ୍ଛିନ୍ନ ଭାବେ ଯେହେତୁ ସେବା ଯୋଗାଉଛନ୍ତି, ମୁଁ ବି ଦାବି ରଖୁଛି ଯେ ସରକାର ସେମାନଙ୍କ କଥା ତୁରନ୍ତ ଭାବେ ଜଲ୍ଦି ଶୁଣନ୍ତୁ, ଏବଂ ଆଲୋଚନା ମାଧ୍ୟମରେ ନେକ୍ସଟ 1-2 ଦିନ ଭିତରେ ସେମାନଙ୍କୁ ସେମାନଙ୍କର କଥା ଏବଂ ଦାବିକୁ ମାନି ନିଅନ୍ତୁ। ଏଇଟା ବି ମୋର ଏବଂ ମୁଁ ବି ସମ୍ପୂର୍ଣ୍ଣ ଭାବରେ ମୋର ଏଇ ଭାଇମାନଙ୍କୁ ସମର୍ଥନ କରୁଛି। ଓକେ, ଡକ୍ଟର କୈଳାସ ବିଶ୍ୱାଳ ଅପିଲ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଡକ୍ଟର ମିଶ୍ର, ସରକାର ଏ ଟାଳଟୁଳ ନୀତି ଅବଲମ୍ବନ କରିବା ପଛରେ ଯେଉଁ ଅଭିଯୋଗ ଆଣୁଛନ୍ତି ପ୍ରଗତି ବାବୁ, ଯେ ସରକାର ବୋଧହୁଏ ଚାହୁଁଛନ୍ତି ଯେ ରାସ୍ତାକୁ ଓହ୍ଲାନ୍ତୁ, ହିଂସା ହଉ ଏବଂ ଭଙ୍ଗାରୁଜା ହଉ, ତାପରେ ଯାଇକି ଦାବି ଶୁଣିବେ। ଏ ପ୍ରକାର ଭାବେ ସରକାରଙ୍କୁ ଅପଦସ୍ଥ କରିବା ବା ବଦନାମ କରିବା, ତ ଏଇଟା ଗୋଟେ ଚକ୍ରାନ୍ତ ବୋଲି ତ କୁହାଯାଇପାରେ। ଯେ ଆଲୋଚନା ଗଣତନ୍ତ୍ରରେ ତ ଆଲୋଚନା କରିବାଟା ନିହାତି ଜରୁରୀ, ଆଲୋଚନା ବିନା ତ ଗଣତନ୍ତ୍ର ବଞ୍ଚି ପାରିବନି। କିନ୍ତୁ ଏମାନଙ୍କୁ କାହିଁକି ବାଦ ଦିଆଗଲା, ଯୋଉ କଥା ମୁଁ ପ୍ରଥମରୁ କହିଛି ଯେ ଏମାନଙ୍କୁ ବାଦ ଦେବା ପଛରେ କଣ ଯୁକ୍ତି ଅଛି, ସେ କଥା ଆଗେ ସରକାର ସ୍ପଷ୍ଟ କରନ୍ତୁ। ଯୋଉମାନେ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣରେ ସ୍ପଷ୍ଟ କରନ୍ତୁ ଯେ ତାଙ୍କୁ ଏଇଥିପାଇଁ ବାଦ ଦିଆଯାଇଛି। ତ ସରକାର ତ ସମସ୍ତଙ୍କର, ସେଥିରେ ପାତର ଅନ୍ତର କରିବାର ତ ଆଦୌ ଗ୍ରହଣୀୟ ନୁହେଁ। ଓକେ, ଏବଂ ଏମାନେ କାହିଁକି ଧମକ ଦେବେ? ଏମାନେ ବ୍ୟବସାୟ କରୁଛନ୍ତି ବା ଦୋକାନ ଖୋଲିଛନ୍ତି ତ ସର୍ଭିସ ଦେବା ପାଇଁ, ସର୍ଭିସ ପ୍ରୋଭାଇଡର, ଏମାନଙ୍କୁ ବାଧ୍ୟ କାହିଁ କରାଯାଉଛି ଯେ ଏ ପ୍ରକାର କଥା ସେମାନେ କହିବାକୁ, ଯୋଉଟା ଶୁଣିବାକୁ ଆଦୌ ଭଲ ଲାଗୁନାହିଁ, ଆଉ ଘଟିଲେ ତ ଭୟଙ୍କର ସ୍ଥିତି ସୃଷ୍ଟି ହବ। ସରକାର ଚାହୁଁଛନ୍ତି ଜୀବନହାନି କମ୍ ଘଟୁ, କିନ୍ତୁ ଏମାନଙ୍କର ଯୋଗଦାନ ଯେ ବହୁତ ବଡ ଅଛି ଏଥିରେ ଲୋକଙ୍କ ଜୀବନ ବଞ୍ଚାଇବାରେ, ଏଇଟା ତ କେହି ମନା କରିପାରିବେ ନାହିଁ। ବହୁତ ବଡ ଯୋଗଦାନ ତାଙ୍କର ରହୁଛି ଡ୍ରଗିଷ୍ଟ କେମିଷ୍ଟ ବ୍ୟବସାୟ ସହିତ ଯେଉଁମାନେ ସମ୍ପୃକ୍ତ, ବା ମେଡିସିନ ଷ୍ଟୋର ଯେଉଁମାନେ ମେଡିସିନ ବ୍ୟବସାୟ ସହିତ ସମ୍ପୃକ୍ତ, କରୋନା ଲଢ଼େଇରେ ସେମାନେ ମଧ୍ୟ ଯୋଦ୍ଧା, ସେମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଉଛନ୍ତି ଏବଂ ଲୋକମାନଙ୍କୁ ଔଷଧ ଯୋଗାଇ ଦେଉଛନ୍ତି। ଏ କରୋନା ଲଢ଼େଇ ସେମାନଙ୍କ ବିନା ଅସମ୍ଭବ, କିନ୍ତୁ ସରକାର ସେମାନଙ୍କର ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଉ ଯଦି ସେମାନେ ଚରମ ନିଷ୍ପତ୍ତି ନେଉଛନ୍ତି, ବନ୍ଦ କରୁଛନ୍ତି, ତାହେଲେ ପୁରା ହାହାକାର ପରିସ୍ଥିତି ସୃଷ୍ଟି ହେବ ସାରା ରାଜ୍ୟରେ ଯଦି ମେଡିସିନ ଷ୍ଟୋର ଯଦି ବନ୍ଦ ହୋଇଯାଉଛି। ଆମେ ଆଶା କରିବୁ ଯେ ସରକାର ତୁରନ୍ତ ଏ ଦିଗରେ ବିଚାର କରିବେ ଏବଂ ସେମାନଙ୍କ ଦାବି ପୂରଣ କରିବେ, କରୋନା ଯୋଦ୍ଧାର ମାନ୍ୟତା ଦେବେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ସେମାନେ ଆହୁରି ଉତ୍ସାହର ସହିତ ଏ ସେବା ଜାରି ରଖିବେ ଏବଂ କରୋନା ଲଢ଼େଇରେ ନିର୍ଣ୍ଣାୟକ ଭୂମିକା ନେବେ, ଏବଂ କୌଣସି ପ୍ରକାର ଯେଉଁ ଚେତାବନୀ ସେମାନେ ଦେଉଛନ୍ତି ସେଭଳି ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଗତି ବାବୁ, ଡକ୍ଟର ବିଶ୍ୱାଳ ଏବଂ ଡକ୍ଟର ମଧୁସୂଦନ ମିଶ୍ର ଏ ପ୍ରସଙ୍ଗରେ ଆପଣମାନଙ୍କର ମନ୍ତବ୍ୟ ରଖିଥିବାରୁ। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।